ଫ୍ରେଣ୍ଡସ୍ ଜୁହାର ନମସ୍କାର ଫେର ତୋର ସ୍ୱାଗତ କରୁଛେ ଫ୍ରେଣ୍ଡସ୍ ଆଉ ଗୋଟେ ଗୀତରେ ଫ୍ରେଣ୍ଡସ୍ ଆଜି ଯେନ୍ ଆପଣଙ୍କର ଯେନ୍ ଗୀତ ଅଛେ ହଇ କହ କ୍ୟାମେରାବାଲା ଆଉ ଏଇ ଗୀତ ଆଗରୁ ଅପଲୋଡ଼ ହେଇଛେ ଆଉ ଫିର୍ ବି ଆଉ ଗୋଟେ ଭାଇ ଆଉ ଗୋଟେ ନୂଆ ଷ୍ଟାଇଲରେ ନୂଆ ଟୋନ୍ ମାନିକିରି ଆସ ବୋଲି କହିଲେ ସେଥିଲାଗି ନୂଆ ଟୋନ୍ ମାନିକିରି ଆସେ ଫ୍ରେଣ୍ଡସ୍ ଆଇ ହୋପ୍ ଏଇ ଗୀତ ବି ଆପଣମାନେ ପସନ୍ଦ କରିବେ ଆଉ ବେଶୀ ଟ୍ରେନିଂ ଆମେ ଗୀତ ଷ୍ଟାର୍ଟ କରମା ତାପରେ ଛୋଟିଆ ରିକ୍ୱେଷ୍ଟ ଯେନ୍ ଭାଇମାନେ ଆମର ଯେନ୍ ନୂଆ ପ୍ଲିଜ୍ଟେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଅଲଗା ଗୀତରେ ଯଦି ଫର୍ମାଇଜ୍ କରିଛେ ଆପଣ କମେଣ୍ଟ କରନ୍ତୁ ଚାଲୁନ୍ ଷ୍ଟାର୍ଟ କରମା ଷ୍ଟାର୍ଟିଂ ଟୋନ୍ରୁ ଓକେ ଚାଲୁନ୍ ନେକ୍ସଟ ମ୍ୟୁଜିକ୍ ଅଛି ଛୋଟିଆ ପାର୍ଟ ଅଛି ତାପରେ ସର୍ଭ କୋଡ଼ ଓକେ ତାପରେ ଗୀତ ଷ୍ଟାର୍ଟ ହେଇଛି ହଇ ଗୋ କ୍ୟାମେରା ବାଲା ଫଟୋ ଗୋଟେ ମୋଟା ଉଠେଇ ଦେ ଫଟୋ ଗୋଟେ ମୋଟା ଉଠେଇ ଦେ କେନ୍ତା ଫଟୋ ହେବୁ କହିଦେ ନା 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 ନା
नेक्स्ट म्यूजिक, ओके नेक्स्ट म्यूजिक। और अंतर आछे ना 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 na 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 অন্তর আছে na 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 na